ବାବୁ ଟିକେ ଇଆଡ଼ୁ ବୁଲି ପଡ଼ିଲୁ ରେ, ଟିକେ ଖାଲି ବୁଲି ପଡ଼ିଲୁ, ସେଠିଆ ସେଠିଆ ରହ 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 ଆଉ ଟିକେ ଇଆଡ଼ୁ ବୁଲି ଥାଏ। ସବୁ ବାହାର ସବୁ କ'ଣ ହେଉଛନ୍ତି ଜାଣିଛୁ ନା ଜାଣିନି? କ'ଣ କାରଣ କ'ଣ ମୁଁ ଏପର୍ଯ୍ୟନ୍ତ ବୁଝିପାରିବି ଆଉ ନା ବାହାର କାରଣ କ'ଣ ମଦ ନା ମାଡ଼ଗୋଳ ଏଇଠି ଯେଉଁ ଲାଗିଛି ସେଇଟା ଉତ୍ତେଜନା ଯେଉଁ ହେଲା ସେଠି ରିଆକ୍ସନ ଏଠି ଆକ୍ସନ ସେଠି ରିଆକ୍ସନ ମୁଁ ଭାବିଲି ଭିତରେ କିଛି ନୁହେଁ ବାହାରେ ସୁଚି ସାର ଆପଣ ରୁମ୍ ଛିଡ଼ା ଧରିବ ନା ସାର୍ ଆପଣ ରିକ୍ୱେଷ୍ଟ ଆପଣ କାଣ ଆପଣ କାଣ ଆପଣ ବାହାରିବା ହଁ ସବୁ ଆଉ